ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅଧୀନସ୍ଥ ବର୍ତୁଣ୍ଡା ଗ୍ରାମ ପଞ୍ଚାୟତର ମୋତିପାଲି ଗାଁରେ ନଳକୂପରେ ଚାନ୍ଦିନୀ ନଥିବା କାରଣରୁ ଲୋକମାନେ ବିଶୁଦ୍ଧ ଜଳ ପାଇପାରୁନାହାନ୍ତି। ପାଣି ନଳକୂପର ଚାରିପଟେ ଜମି ରହିଥିବାରୁ ପାଣି ଦୂଷିତ ହୋଇଯିବାରୁ ପାଣି ଜନିତ ବହୁତ ସଂକ୍ରମଣ ରୋଗ ହେଉଛି, ଯଦ୍ୱାରା ଲୋକମାନେ ବିଭିନ୍ନ ପ୍ରକାରର ରୋଗ ଦୁଃଖରେ ପଡ଼ିକି ଜୀବନଯାପନ କରୁଛନ୍ତି। ଆଚ୍ଛା, ଏ ଆପଣଙ୍କ ଯେନ୍ ପଡ଼ାର ନଲକୁଆରେ ଚାନ୍ଦିନୀ ନେନ ସେ ବିଷୟରେ କିଛି ଅସୁବିଧା ନାଇଁ ହେବାର ସେଥି? ଆଜ୍ଞା, ବହୁତ ଅସୁବିଧା ହେଇଯାଉଛେ। ଚାନ୍ଦିନୀ ନେଇ ହେବାରୁ ସେଇ ଜାଗାରେ ପାଣି ଜମା ହେଇ ରହିଯାଉଛେ, ବହୁତ କୀଟପତଙ୍ଗ ହେଉଛେ, ସେ ଜାଗା ଟିକେ ଅସୁବିଧା ହେଇଯାଉଛେ, ବହୁତ ଆମର ଜ୍ୱର ବେମାର ଆସିଯାଉଛେ। ବୋରିଂ କେଭୁ ହେଲାନ? ହେଲାନ ଦୁଇ ତିନ ବରଷ ହେଇଗଲାନ ଆଜ୍ଞା। ଇ ପାଣି ପଡ଼ାର କେତେ ଘର ଖୋଉଛନ୍? ଆମର ଏଠାରେ ଦଶ ଘର ଚାନ୍ଦିନୀ ହଉ ବୋଲି ଆଗରୁ କେନ ଲେଖି କରି ଜଣେଇଛନ୍? ସରକାର କେ ଦାବି କରିଥିଲେ ପଞ୍ଚାୟତ ପଞ୍ଚାୟତ କେ ତ କହିଛୁ ଆଜ୍ଞା, ସରପଞ୍ଚ କେ କହିଛନ୍ ଯେ ସେମାନେ ବୋଲଛନ୍ ବ୍ଲକ ତରଫରୁ ହେଇଗଲେ ବହୁତ ପ୍ରକାର ଦୁଇ ତିନି ଥର କହିଲେ ସରପଞ୍ଚ କେ ବ୍ଲକ କେ ଲେଖି କରି ଜଣେଇଛନ୍? ବ୍ଲକ କେ ବି କେତେ ଜଣା ହେଇଛି। ନଳକୂପରେ ଚାନ୍ଦିନୀ ତିଆରି କରିବା ପାଇଁ ମୁଁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ନିବେଦନ କରେ ଯେ ସେମାନେ ବର୍ତୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁଃଶାସନ କୁମାରଙ୍କୁ ତାଙ୍କର ଫୋନ୍ ନମ୍ବର 9438259538ରେ ଫୋନ୍ କରିକି ଜନଚାପ ସୃଷ୍ଟି କରନ୍ତୁ, ଯେପରି ନାରାୟଣ ମଲ୍ଲିକ ସମେତ ଏ ନଳକୂପରେ ନିର୍ଭର କରୁଥିବା 10 ପରିବାରର 50 ଜଣ ଲୋକ ଉପକୃତ ହୋଇପାରିବେ। ମୁଁ ସରୋଜ କୁମାର ସୁନା, ବରଗଡ଼ ଜିଲ୍ଲା ମୋତିପାଲି ଗାଁରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।